मौलिक संख्या काहाकु कुहाଯାए? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନକ ଥାଏ ସେଥିରୁ ଏକ ଅନ୍ୟଟି ନିଜେ ସେହି ସଂଖ୍ୟା ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇଗୁଣ ସଙ୍ଗେ ସମାନ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ।